କାହିଁକି ଖୋଲୁନି ଶ୍ରୀଜୀଙ୍କ ରତ୍ନ ଭଣ୍ଡାର? 45 ବର୍ଷ ହେଲା କାହିଁକି ହେଉନାହିଁ ରତ୍ନ ଗଣନା? ଭିତର ରତ୍ନ ଭଣ୍ଡାର ମରାମତି ପାଇଁ କାହିଁକି ବାଧକ ସାଜିଛନ୍ତି ସରକାର? ସରକାର ବୋଧେ ଜାଣିସାରିଛନ୍ତି ଅସୁରକ୍ଷିତ ରତ୍ନ, ସାରା ରାଜ୍ୟକୁ ବ୍ୟାପିଲାଣି ରତ୍ନ ଭଣ୍ଡାର ଖୋଲିବା ଦାବିର ବନ୍ଧୁ। ଘୋର ବିପତ୍ତି କୁହନ୍ତୁ କି ଘୋର ବିପଦ, ସମ୍ପୂର୍ଣ୍ଣ ବିପଦ ସଙ୍କୁଳ ଅବସ୍ଥାରେ ରତ୍ନ ଭଣ୍ଡାର ଛାତ, ମରାମତି ନହେଲେ ଭୁଶୁଳି ଯିବାର ଭୟ। ହାଇକୋର୍ଟରେ ଏସ୍ଆଇର ସତ୍ୟପାଠ କିଛି ଏଭଳି ସନ୍ଦେଶ ଦେବା ପରେ ଏହା ହେଉଛି ଆଜିର ଦୃଶ୍ୟ। ଆଇନମନ୍ତ୍ରୀ ଜଗନ୍ନାଥ ସରକାରଙ୍କ କୁଶପୁତଳିକା ଦାହ କରିଛି ଜଗନ୍ନାଥ ସେନା। ହାଇକୋର୍ଟରେ ଭିତର ରତ୍ନଭଣ୍ଡାର ପ୍ରସଙ୍ଗରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଦାଖଲ କରିଥିବା ସତ୍ୟପାଠକୁ ପ୍ରବଳ ବିରୋଧ କରାଯାଇଛି। ସତ୍ୟପାଠରେ ଭିତର ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଥିବା ସତ୍ୟପାଠରେ ଦର୍ଶାଯାଇଛି। ଏଥିସହିତ 149 kg 460 g ସୁନା ଅଳଙ୍କାର, 183 kg ରୂପା ଅଳଙ୍କାର ରତ୍ନଭଣ୍ଡାରରେ ଥିବା କୁହାଯାଇଛି ସତ୍ୟପାଠରେ। ଏଥିସହିତ ଏବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ ବୋଲି ଯୁକ୍ତି ବି ଦର୍ଶାଯାଇଛି। ଗତ 45 ବର୍ଷ ଧରି ଭିତର ରତ୍ନଭଣ୍ଡାର ଖୋଲାଯାଇନଥିବା ବେଳେ ରତ୍ନର ହିସାବ କେଉଁଠୁ ପାଇଲା ଶ୍ରୀମନ୍ଦିର ପ୍ରଶାସନ, ତାକୁ ନେଇ ଉଠିଛି ପ୍ରଶ୍ନ। ମିଥ୍ୟା ସତ୍ୟପାଠ ଦାଖଲ କଲେ ରତ୍ନଭଣ୍ଡାର ସୁରକ୍ଷିତ ଅଛି? କେମିତି ଆପଣ ଜାଣିଲେ ରତ୍ନଭଣ୍ଡାର ସୁରକ୍ଷିତ ଅଛି? ମନେକର ମୋ ଘରେ ମୋର ଆଲମାରିରେ ଯେଉଁ ଧନରତ୍ନ ରହିଛି ବା ପଇସା ରହିଛି, ମୋ ଚାବି ହଜିଗଲା ପରେ ଯେତେବେଳେ ମୁଁ ଚାବି ପାଇଲି, ମୋର ପ୍ରଥମ କାବାକୁ ଖୋଲିକି ଦେଖିବି ସବୁ ଠିକ୍ ଅଛି ନା ନାହିଁ? ଆପଣ ନ ଖୋଲିକି କହିଦେଲେ ସୁରକ୍ଷିତ ଅଛି ତ 78 ପରେ ବହୁତ ଥର ସୁନାଗହଣା କଢ଼ାଯାଇଛି ଠାକୁରଙ୍କର, ମାନେ ରିପେୟାରିଂ କରିବା ପାଇଁ ଏବଂ ମୁକୁଟ କିରୀଟ ଇତ୍ୟାଦି ତିଆରି କରିବା ପାଇଁ, ଆପଣ କେମିତି କହିଦେଲେ ଯାହା ଥିଲା ସେୟା ଅଛି? କମ୍ ବେଶୀ ତ ନିଶ୍ଚୟ ହେଇଥିବ ନା? ତେଣୁ ଠକିବା ପାଇଁ ଲୋକଙ୍କୁ ଚେଷ୍ଟା କରନ୍ତୁନି। ଚାବି ଯଦି ପାଇଛନ୍ତି ବୋଲି ଜିଲ୍ଲାପାଳ କହିଲେ ଚାବି ଖୋଲିକି ଦେଖାନ୍ତୁ। କାଲି ଜଗନ୍ନାଥ ସେନା ନୁହେଁ, ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ ବିରୋଧରେ ସାରା ରାଜ୍ୟରେ ଦେଖିବାକୁ ମିଳିଛି ପ୍ରତିବାଦ ବିକ୍ଷୋଭ। ପୁରୀରୁ କଟକ, କୋରାପୁଟରୁ କେନ୍ଦ୍ରାପଡ଼ା, ସବୁଠି ଆକ୍ରୋଶ। 1978 ପରଠୁ ରତ୍ନ ଗଣନା ହୋଇନଥିବା ବେଳେ ରାଜ୍ୟ ସରକାରଙ୍କୁ କ'ଣ ରତ୍ନ ପରିମାଣ ନେଇ ସ୍ୱପ୍ନାଦେଶ ହେଲା? ମହାପ୍ରଭୁଙ୍କ ସହ ସାଧାରଣ ଲୋକଙ୍କ ଧର୍ମୀୟ ଭାବନା ସହ ରାଜ୍ୟ ସରକାର ଖେଳିବା ବନ୍ଦ କରନ୍ତୁ ବୋଲି ଚାରିଆଡ଼ୁ ଉଠିଛି ଦାବି। ରତ୍ନଭଣ୍ଡାର ବିଷୟରେ ମାନେ 142 crore ଲୋକ ଜାଣନ୍ତୁ ଯେ ସ୍ୱୟଂ ଜଗନ୍ନାଥ, ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛନ୍ତି ଜଗନ୍ନାଥ ଧାମ। ଜଗନ୍ନାଥ ଧାମ ବିଷୟରେ ଜଗନ୍ନାଥ ପ୍ରେମୀ ଜାଣନ୍ତୁ ତାଙ୍କ ରତ୍ନଭଣ୍ଡାରରେ କ'ଣ କ'ଣ ଜିନିଷ ପ୍ରତି ଅଛି। ଓଡ଼ିଶାର ଆପଣ ଦେଖିବେ ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଯେତିକି ରତ୍ନ ଭଣ୍ଡାର ସବୁ ରତ୍ନ ଗୁଡ଼ାକ ଅଛି, ଖଣି ଗୁଡ଼ାକ ସବୁ ହରିଲୁଟ୍ କରିସାରିଲେଣି। ଆଉ ଆପଣ ଭାବୁଛନ୍ତି କି ଯେ ସେ ରତ୍ନ ଭଣ୍ଡାରରେ ରତ୍ନ ଥିବ ବୋଲିକିରି? ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଅଳଙ୍କାର ସୁରକ୍ଷିତ ରହିଛି କି ନାହିଁ ତାକୁ ନେଇ ଆଶା ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ରତ୍ନଭଣ୍ଡାରର ରକ୍ଷଣାବେକ୍ଷଣ ବି ଜରୁରୀ ହୋଇପଡ଼ିଛି। ଏଭଳି ସ୍ଥିତିରେ ସରକାର କାହିଁକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆବେଗକୁ ତଳି ମକଚି ଶୁଣି ନ ପାରିବାର ଅଭିନୟ କରୁଛନ୍ତି ତାହା ବି କେବଳ ସେହି ମହାପ୍ରଭୁଙ୍କୁ ଜଣା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସରକାର ବୋଧେ ଜାଣିସାରିଛନ୍ତି ଶ୍ରୀମନ୍ଦିରରେ ରତ୍ନ ଅସୁରକ୍ଷିତ, ସେଥିପାଇଁ ବୋଧହୁଏ ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରଶ୍ନ ପଚାରିଲେ ମୁହଁ ବୁଲାଇ ଦେଉଛନ୍ତି ବିଭାଗୀୟ ମନ୍ତ୍ରୀ। ଶୁଣନ୍ତୁ, ଏଇଟା ତ ଆପଣ ଶୁଣିଛନ୍ତି, ହାଇକୋର୍ଟ ବି ଏ କଥା କହିଛନ୍ତି, ତେଣୁ ନିଶ୍ଚିତ ଭାବେ ତା ଉପରେ ମୁଁ କିଛି କହିବାକୁ ଚାହୁଁନି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।